ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरुवे नमः। नमो ॐ विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। नमो महावदानाय कृष्णप्रेम प्रदायते कृष्णाय कृष्णचैतन्य नाम्ने गौरतिसे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवसादि गौरभक्तवृंद। आपण मैंने मो पछे पछे उच्चारण करें। हरे कृष्णा कृष्ण कृष्ण हरे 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 राम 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 हरे हरे। हरे कृष्णा। मो वॉइस क्लियर अच्छी बुझी समस्त को ऑडिबल होची मो वॉइस। हरे कृष्ण माता जी। एठारे उपस्थित थिबा समस्त प्रभुजी और माताजी माननकु मोर दंडवत प्रणाम। स्पेशली थैंक यू प्रभुजी को कि मते उपस्थापना करिवार सुजोग देथिबारु। मते जहाँ देइचंदी दायित्व मु चेष्टा करिबि करिबा पई। जदि किछि भूल हे जाय मते क्षमा करिवे। श्लोक द्वितीय अध्याय सांख्य योग श्लोक नंबर 42 एंड 43। जामिमं पुष्पितां वाचं प्रवदन्त्य विपश्चितः वेदवादरताः पार्थ नान्यदस्ति तवादिनः कामात्मनः स्वर्गपरा जन्म कर्म फलप्रदां क्रिया विशेष बहुलां भोग्यश्चर्य गतिं प्रति। जाम इमाम ए सबु पुष्पितां पुष्पित वाचम कथा प्रबंधन्ति कहन्ति अविपश्चितः अल्प ज्ञान संपन्न लोके वेदवादरताः वेदर अनुसरणकारीगण पार्थ हे पृथापुत्र न नुहे अन्यत अन्य किछि अस्ति अछि इति ଏହା ବାଦିନଃ କହୁଥିବା କାମତ୍ମାନଃ ଇନ୍ଦ୍ରିୟ ସୁଖ କାମନା କରୁଥିବା ସ୍ୱର୍ଗପରା ସ୍ୱର୍ଗ ପ୍ରାପ୍ତି ଲକ୍ଷ୍ୟ ଜନ୍ମ କର୍ମ ଫଳପ୍ରଦାମ ସକାମ କର୍ମ ଭଲ ଜନ୍ମ ଆଦି ଫଳ ପ୍ରଦାନକାରୀ କ୍ରିୟା ବିଶେଷ ଆଡମ୍ବରପୂର୍ଣ୍ଣ ଅନୁଷ୍ଠାନ ବହୁଳାମ ବିଭିନ୍ନ ପ୍ରକାର ଭୋଗ ଇନ୍ଦ୍ରିୟ ସୁଖ ଭୋଗ ଐଶ୍ୱର୍ଯ୍ୟ ଗତିମ ଅଗ୍ରଗତି ପ୍ରତିପତ୍ତି। ବେଦର ଅତି ମଧୁର କଥା ଗୁଡିକ ସକାମ କର୍ମଗଣକୁ ସ୍ୱର୍ଗ ପ୍ରାପ୍ତି ନିମିତ୍ତ ଭଲ ଜନ୍ମ ଲାଭ କରିବା ନିମିତ୍ତ ଏବଂ କ୍ଷମତା ଆଦି ଲାଭ କରିବା ନିମିତ୍ତ ପ୍ରଲୋଭନ ଦେଖାଏ। ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ସେମାନେ ଏଥିପ୍ରତି ବା ବେଦର ମଧୁର କଥା ଗୁଡିକ ପ୍ରତି ବିଶେଷ ଆକୃଷ୍ଟ ହୋଇ ପଡନ୍ତି। ଇନ୍ଦ୍ରିୟ ସୁଖ ଓ ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନ ଯାପନ କାମନାରେ ବଶବର୍ତ୍ତୀ ହୋଇ ସେମାନେ କହନ୍ତି ଯେ ଏ ଦୁନିଆରେ ଏହା ଛଡା ଆଉ କିଛି ନାହିଁ। ତ ଏଠାରେ ପ୍ରଭୁପାଦ ଆମକୁ ଭାବାର୍ଥରେ କହୁଛନ୍ତି କି ସାଧାରଣ ଲୋକେ ଏତେ ବୁଦ୍ଧିଆ ନୁହନ୍ତି ଏବଂ ସେମାନଙ୍କର ଅଜ୍ଞତା ହେତୁ ବେଦର କର୍ମକାଣ୍ଡ ବିଭାଗରେ କୁହାଯାଇଥିବା ସକାମ କର୍ମ ପ୍ରତି ସେମାନେ ଖୁବ ଆକୃଷ୍ଟ ହୋଇ ପଡନ୍ତି। ଯେଉଁଥିରୁ ଇନ୍ଦ୍ରିୟ ସୁଖ ମିଳିବ ତାହା ହିଁ ସେମାନେ ଚାହାନ୍ତି। ତାହାଠାରୁ ଅଧିକ କିଛି ଚାହାନ୍ତି ନାହିଁ। ସେମାନେ ଚାହାନ୍ତି କେଉଁଠି ସେମାନେ ସ୍ୱର୍ଗ ସୁଖ ଲାଭ କରିବେ ଯେଉଁ ସ୍ଥାନରେ ମଦ୍ୟ ଓ ମୈଥୁନ ଏବଂ ଭୌତିକ ଐଶ୍ୱର୍ଯ୍ୟ ଖୁବ ସହଜରେ ମିଳିବ ସେହି ସ୍ଥାନ ସେମାନେ ଚାହାନ୍ତି। ବେଦରେ ଅନେକ ଏପରି ଯଜ୍ଞ ବିଧିର ବ୍ୟବସ୍ଥା ଅଛି ବିଶେଷ କରି ଜ୍ୟୋତିଷ୍ଟମ ଯଜ୍ଞ ବ୍ୟବସ୍ଥା ଅଛି ଯାହା ଅନୁଷ୍ଠାନ କଲେ ସ୍ୱର୍ଗ ପ୍ରାପ୍ତି ହବ। ଏହା ବେଦରେ କଥାଚିତ୍ ଅଛି ଯେ ଯେଉଁ ବ୍ୟକ୍ତି ସ୍ୱର୍ଗ ପ୍ରାପ୍ତି ଇଚ୍ଛା କରେ ସେ ଏସବୁ ଯଜ୍ଞାନୁଷ୍ଠାନ କରିବା ଉଚିତ ଏବଂ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଗଣ ଭାବନ୍ତି ଯେ ଏହା ହିଁ ହେଉଛି ବେଦ ପାଠର ଏକମାତ୍ର ଉଦ୍ଦେଶ୍ୟ। ଏ ପ୍ରକାର ଅନଭିଜ୍ଞ ଲୋକେ କଦାପି କୃଷ୍ଣ ଚେତନାରେ ସ୍ଥିର ହୋଇପାରିବେ ନାହିଁ। ସେମାନଙ୍କ ପକ୍ଷରେ ଏହା ଅତ୍ୟନ୍ତ ଦୁରୂହ ଅଟେ। ମୂର୍ଖମାନେ ଜାଣନ୍ତି ନାହିଁ ବିଷାକ୍ତ ବୃକ୍ଷର ପୁଷ୍ପର କି ଭୟଙ୍କର ଫଳ। ଏହା ନ ଜାଣି ସେମାନେ ଯେପରି ସେଥିପ୍ରତି ଆକୃଷ୍ଟ ହୁଅନ୍ତି ଠିକ୍ ସେହିପରି ଜ୍ଞାନ ଲାଭ ନ କରିଥିବା ଲୋକେ ସ୍ୱର୍ଗ ସୁଖ ଏବଂ ତଜ୍ଜନିତ ଇନ୍ଦ୍ରିୟ ତୃପ୍ତି ପ୍ରତି ଆକୃଷ୍ଟ ହୁଅନ୍ତି। ବେଦର କର୍ମକାଣ୍ଡ ବିଭାଗରେ କୁହାଯାଇଛି ଯେ ଯେଉଁମାନେ ଚତୁର୍ମାସ୍ୟ ବ୍ରତ ବା ତପସ୍ୟା ଆଚରଣ କରନ୍ତି ସେମାନେ ସୋମରସ ପାନ କରିବାକୁ ଯୋଗ୍ୟ ହୁଅନ୍ତି ଏବଂ ତଦ୍ୱାରା ସେମାନେ ଚିରଦିନ ଅମର ଓ ସୁଖୀ ହୋଇ ରୁହନ୍ତି।
ଏପରିକି ଏହି ପୃଥିବୀରେ କେତେକ ସୋମରସ ପାନ କରି ଇନ୍ଦ୍ରିୟ ସୁଖଭୋଗ କରିବା ନିମିତ୍ତ ଖୁବ୍ ବଳିଷ୍ଠ ହେବାକୁ ଇଚ୍ଛା କରନ୍ତି। ଭୌତିକ ବନ୍ଧନରୁ ମୁକ୍ତ ହେବାର ବିଶ୍ୱାସ ସେମାନଙ୍କର ନଥାଏ ଏବଂ ସେମାନେ ଖୁବ୍ ଆଡମ୍ବର ସହକାରେ ବୈଦିକ ଯଜ୍ଞାନୁଷ୍ଠାନ କରିବାରେ ବ୍ୟସ୍ତ ଥାନ୍ତି। ସେମାନେ ସାଧାରଣତଃ ଇନ୍ଦ୍ରିୟ ସୁଖ ପଛରେ ଧାବମାନ ଏବଂ ଜୀବନର ସ୍ୱର୍ଗ ସୁଖ ଛଡା ଆଉ କିଛି ସେମାନେ ଚାହାନ୍ତି ନାହିଁ। କଥିତ ଅଛି ସ୍ୱର୍ଗରେ ନନ୍ଦନକାନନ ନାମକ ଏକ ସୁନ୍ଦର ବନ ଅଛି। ଯେଉଁଠାରେ ସ୍ୱର୍ଗର ସୁନ୍ଦରୀ ଯୁବତୀ ବା ପରୀ ମାନଙ୍କର ସଙ୍ଗ ସୁଖ ମିଳେ ଏବଂ ପ୍ରଚୁର ପରିମାଣରେ ସୋମରସ ପାନ କରିବାକୁ ମିଳେ। ଏ ପ୍ରକାର ଶାରୀରିକ ସୁଖ ବାସ୍ତବିକ ଇନ୍ଦ୍ରିୟ ସୁଖ ଅଟେ। ତେଣୁ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏ ଭୌତିକ ଜଗତରେ ରାଜା ହୋଇ ଅସ୍ଥାୟୀ ଭୌତିକ ସୁଖ ଭୋଗ କରିବାକୁ ଇଚ୍ଛା କରନ୍ତି। ଏବଂ ଏକମାତ୍ର ସେଥିପ୍ରତି ହିଁ ଆକୃଷ୍ଟ ହୋଇଥାନ୍ତି। ହରେ କୃଷ୍ଣ। ତ ଏ ଶ୍ଲୋକରେ ପ୍ରପାଦ ଆମକୁ ବୁଝେଇବା ପାଇଁ ଚାହୁଁଛନ୍ତି କି ଯେତେବେଳେ ଭଗବାନ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ପ୍ରୋତ୍ସାହନ ଦେଉଥିଲେ ସେତେବେଳେ କି ତୁମେ କଣ କରିକି ଯୁଦ୍ଧ କରିପାରିବ ତ ସେତେବେଳେ ଅର୍ଜୁନ ତାଙ୍କୁ ତାଙ୍କର ବ୍ୟକ୍ତିଗତ ମତ ଦେଇଥିଲେ ଯାହାକି 5ଟି ବିଶେଷ କାରଣ ଦେଇଥିଲେ କି ମୁଁ ଏଇ ସବୁ କାରଣ ପାଇଁ ଯୁଦ୍ଧରେ ଅଂଶଗ୍ରହଣ କରିବା ପାଇଁ ଚାହୁଁନି। ତ ଭଗବାନ କଣ କରିଥିଲେ କି ସବୁ କାରଣକୁ ଖଣ୍ଡନ କରିବାରେ ଲାଗିଲେ। ତ ଦ୍ଵିତୀୟ ଅଧ୍ୟାୟରେ ଷ୍ଟାର୍ଟ ହେଲା କି ଯେତେବେଳେ ଭଗବାନଙ୍କ ପାଖରେ ଅର୍ଜୁନ ପୂର୍ଣ୍ଣ ରୂପରେ ସମର୍ପଣ ହେଲେ ଏବଂ ତାଙ୍କ ଉପରେ ପୂର୍ଣ୍ଣ ରୂପରେ ବିଶ୍ୱାସ କଲେ ବିଶ୍ୱାସ କରିବାକୁ ଲାଗିଲେ ତାପରେ ଭଗବାନ ତାଙ୍କର ସବୁ ଯାହାବି ତାଙ୍କର ପ୍ରୋବ୍ଲେମ ଥିଲା ସେଟାକୁ ସେମାନେ ତାଙ୍କୁ ବୁଝେଇଲେ। ତ ଫାଷ୍ଟ ଭଗବାନ ତାଙ୍କୁ ଗୁରୁ ତତ୍ଵ କହିଥିଲେ କି ଆମେ ଗୁରୁଙ୍କ ପ୍ରତି କିପରି ଶରଣାଗତି ହେଇପାରିବା। ତାପରେ ଦ୍ଵିତୀୟ ଅଧ୍ୟାୟରେ ସେ ତାଙ୍କୁ କର୍ମକାଣ୍ଡ କଥା କହିଥିଲେ। କି ତାଙ୍କୁ ଭଗବାନ କହିଥିଲେ କି ଯଦି ତୁମେ ଯୁଦ୍ଧ କରିବା ପାଇଁ ଚାହୁଁନ ତାହେଲେ ତମେ ତମ କ୍ଷତ୍ରୀୟ ଧର୍ମକୁ ପାଳନ କର। କଣ ନା କର୍ମକାଣ୍ଡ କଣ ନା ଫଳର ଆଶା ରଖି ଯୋଉ କର୍ମ କରାଯାଏ। ଭଗବାନ କହିଥିଲେ କି ଯଦି ତୁମେ ଯୁଦ୍ଧରେ ଜିତି ଯାଉଛ ତାହେଲେ ତୁମକୁ ଭୌତିକ ଜଗତର ସାମ୍ରାଜ୍ୟ ପ୍ରାପ୍ତ ହେବ ଆଉ ଯଦି ତୁମେ ହାରି ଯାଉଛ କି ମୃତ୍ୟୁବରଣ କରୁଛ ତାହେଲେ ତୁମକୁ ହେଭେନଲି ପ୍ଲେଜର ପ୍ରାପ୍ତ ହବ ମାନେ ସ୍ଵର୍ଗ ସୁଖ ତାଙ୍କୁ ମିଳିବ। ତ କର୍ମକାଣ୍ଡ ମାନେ କଣ କରନ୍ତି ନା କର୍ମକାଣ୍ଡ ମାନଙ୍କର ଥାଏ କି ଆମେ କର୍ମ କଲୁ ମାନେ ଆମକୁ ରେଜଲ୍ଟ ଦରକାର। ମାନେ ରେଜଲ୍ଟ ମିଳିବା ଦରକାର କି ମୁଁ ପରିଶ୍ରମ କରିଛି ମାନେ ଭଗବାନ ମତେ ଦବା ପାଇଁ ବାଧ୍ୟ। ତ ତାଙ୍କୁ କର୍ମବାଦୀ ଲୋକ ବୋଲି କୁହାଯାଏ। ତ ପ୍ରପାତ ଏଠି ଆମକୁ 42 ଆଉ 43 ନମ୍ବର ଶ୍ଲୋକରେ କହୁଛନ୍ତି କି ଆମେ ଭକ୍ତି ଜୀବନରେ କିପରି କର୍ମକାଣ୍ଡ ଦ୍ଵାରା ଆମେ ପ୍ରଭାବିତ ହେଇକି ଅଛେ। ତ କର୍ମକାଣ୍ଡ ବିଷୟରେ କୋଉଠି ବର୍ଣ୍ଣନା କରାଯାଇଛି ନା ବେଦ ଉପନିଷେଦରେ ବର୍ଣ୍ଣନା କରାଯାଇଛି। ତ ଏଠି ଯୋଉ ଶ୍ଲୋକରେ ଆମେ ପଢିଲେ ଦିଟି ଟର୍ମ ଆମେ ୟୁଜ କରିଛେ ଯାହାକି ଐଶ୍ୱର୍ଯ୍ୟ ଆଉ ଇନ୍ଦ୍ରିୟ ସୁଖ। ତ ଐଶ୍ୱର୍ଯ୍ୟ କର୍ମକାଣ୍ଡି ଲୋକମାନେ କଣ ଚାହାନ୍ତି କି ଆମେ ଐଶ୍ୱର୍ଯ୍ୟ ଇନ୍ଦ୍ରିୟ ସୁଖ ଛଡା ସେମାନେ ଆଉ କିଛି ଚାହାନ୍ତିନି। ତ ଏଠି ଗୋଟେ ଯଜ୍ଞ ବୋଲି କୁହାଯାଇଛି ଯୋଉ ଜ୍ୟୋତିଷମ ଯଜ୍ଞ ସେଇ ଯଜ୍ଞ କରିବା ଦ୍ଵାରା ଜଣେ ଯଦି ସେଇ ଯଜ୍ଞ କରୁଛି ତ ତାଙ୍କୁ ସ୍ଵର୍ଗ ପ୍ରାପ୍ତ ହେବ। ତ ସେ ବ୍ୟକ୍ତି ମାନେ କଣ ଥାନ୍ତି ନା ନିର୍ବୁଦ୍ଧିଆ ଥାନ୍ତି ସେମାନେ ଏତେ ବୁଦ୍ଧିମାନ ନୁହନ୍ତି। କି ସେମାନେ କଣ କରନ୍ତି ବେଦ ସାହିତ୍ୟ ଯୋଉ ଅଛି ଆମର ସେ ବେଦ ସାହିତ୍ୟର ମର୍ମକୁ ସେମାନେ ନ ବୁଝିକି ତାକୁ ଫଲୋ କରିବାକୁ ଲାଗନ୍ତି କି ଆମେ ଭୌତିକ ଆଶା ଓ ଆକାଂକ୍ଷାକୁ ରଖିକି ସେ ସବୁକୁ ସେମାନେ କରନ୍ତି। ତ ୟାର ପୂର୍ବ ଶ୍ଲୋକରେ ଭଗବାନ ଆମକୁ କର୍ମକାଣ୍ଡ କଥା କହିଥିଲେ କି ଭଗବାନ କହିଥିଲେ କି କର୍ମ କରିବା ହିସାବରେ କର୍ମ ଫଳ ଆମକୁ ନିଶ୍ଚୟ ମିଳିବ। କିନ୍ତୁ ଏଇ ଶ୍ଲୋକରେ ଭଗବାନ କହିଛନ୍ତି କି କିଛି ଲୋକ ଅଛନ୍ତି ଯୋଉମାନେ ବୁଦ୍ଧିମାନ ନୁହନ୍ତି। ସେମାନେ କେବଳ ବେଦକୁ ହିଁ ଫଲୋ କରନ୍ତି ତ ତାଙ୍କୁ ବେଦ ବାଦରତା ବୋଲି କୁହାଯାଏ। ତ ସେମାନେ କଣ କରନ୍ତି କି ବେଦରେ ଯେଉଁ ସବୁ ଲେଖା ହେଇଛି କି ଆମେ ଯଜ୍ଞ କରିବା କି ବ୍ରତ କରିବା ତ ତା ଦ୍ଵାରା କଣ ହବ କି ଆମେ ସଂସାରକୁ ଭୋଗ କରିପାରିବା ସଂସାରରେ ଯାହା ଆମର ଐଶ୍ୱର୍ଯ୍ୟ ପ୍ରାପ୍ତ ଅଛି ସେ ସବୁ ଆମେ କରିପାରିବା କିନ୍ତୁ ଭଗବାନ ଯୋଉ କର୍ମକାଣ୍ଡ କଥା କହୁଥିଲେ ସେଟା ନିଷ୍କାମ କର୍ମ କଥା କହୁଥିଲେ। କିନ୍ତୁ କର୍ମକାଣ୍ଡ ଲୋକମାନଙ୍କର ମାନେ ବୃତ୍ତି କଣ ଥାଏ କି ସେମାନେ ଆଟାଚ ଟୁ ୱାର୍କର ଥାନ୍ତି ମାନେ ସେମାନେ କଣ ଥାନ୍ତି କି ସକାମ କର୍ମ କରନ୍ତି କି ଫଳର ଆଶା ରଖିକି ଫଳ ଉଦ୍ଦେଶ୍ୟରେ ଯୋଉ କର୍ମ କରନ୍ତି ତାଙ୍କୁ କର୍ମକାଣ୍ଡ ଲୋକ କୁହାଯାଏ କିନ୍ତୁ ଭଗବାନ ଯୋଉ ନିଷ୍କାମ କର୍ମ ଆଡିକେ ଯାଇଛନ୍ତି ନିଷ୍କାମ କର୍ମ କଥା କହିଛନ୍ତି ସେ କର୍ମ କଣ ନା ବୁଦ୍ଧିମାନ ବ୍ୟକ୍ତି ମାନେ କଣ କରନ୍ତି ସେମାନେ ଫଳର ଆଶା ରଖିକି କର୍ମ କରନ୍ତିନି କାରଣ ଯେତେବେଳେ ଫଳର ସେମାନେ ଆଶା ରଖନ୍ତି କି ବୁଦ୍ଧିମାନ ବ୍ୟକ୍ତି ମାନେ ସୁଖ ଚାହାନ୍ତି କିନ୍ତୁ ସୁଖ ତ ଆମକୁ କେବେ ମିଳେନି ଦୁଃଖ କେହି ଚାହାନ୍ତିନି କିନ୍ତୁ ଦୁଃଖ ହିଁ ଆମକୁ ମୋଷ୍ଟଲି ମିଳେ। ତ ସେମାନେ କଣ ଭାବନ୍ତି ବୁଦ୍ଧିମାନ ବ୍ୟକ୍ତି ମାନେ କି ଆମର ରେଜଲ୍ଟ ରେ ହିଁ କିଛି ପ୍ରୋବ୍ଲେମ ଅଛି ୟା ଫିର ଆମେ ଆମର ଫୁଲି କଣ୍ଟ୍ରିବ୍ୟୁସନ ଦେଇପାରୁନେ ତ ଯାହା ଦ୍ଵାରା ଆମକୁ ଦୁଃଖ ମିଳୁଛି ତ ସେମାନେ ସେଥିପାଇଁ ଫଳର ଆଶା ରଖନ୍ତିନି ସେମାନେ କର୍ମ ଉପରେ ଆଶା ରଖିକି ଭଲ କର୍ମ କରିଚାଲନ୍ତି ଯାହାକୁ ନିଷ୍କାମ କର୍ମ କୁହାଯାଏ। ସେମାନେ ଡିଟାଚ ଟୁ ୱାର୍କ ଥାନ୍ତି
ତ ଭଗବାନ ଏଠି କହୁଛନ୍ତି କି ଆମକୁ ନିଷ୍କାମ କର୍ମ ଆଡିକି ଯିବା ପାଇଁ। କିନ୍ତୁ ବେଦରେ କଣ କୁହାଯାଇଛି ନା ଆମକୁ ଏଇଠି ଯୋଉ କୁହାଯାଇଛି ଜାମିମମ୍ ପୁଷ୍ପିତମ୍ ବାଚମ୍ ପ୍ରବଦନ୍ତ୍ୟ ବିପଶ୍ଚିତ। ତାମାନେ କଣ ଏଠି ନା ଏଠି କିଛି ପ୍ରମିସ୍ ଦିଆଯାଇଛି କି ଯଦି ଆମେ ଏ ବ୍ରତ କରୁଛେ କି ଏ ଯଜ୍ଞ କରୁଛେ ତ ଆମକୁ ଏଇ ଫଳ ମିଳିବ। ତ ଆଗରୁ ଦେଖିଥିବେ ଆମର ଗାଁ ମାନଙ୍କରେ କି ଏବେ ବି ସେମିତି କରାଯାଉଛି କିଛି ମା ମାନେ ଥାଆନ୍ତି କି ଆମର ସୋମବାର ଏଇ ବ୍ରତ କରନ୍ତି କି ମଙ୍ଗଳବାର ଏଇ ବ୍ରତ କରନ୍ତି। ବୁଧବାର ଏଇ ବ୍ରତ କି ଗୁରୁବାର କିଛି ନା କିଛି ବ୍ରତ ସେ ବାର ଦେଖିକି କରନ୍ତି ତ ସେଠି ତାଙ୍କର ଫଳର ଉଦ୍ଦେଶ୍ୟ ଥାଏ କି ତାଙ୍କ ସନ୍ତାନ ମାନଙ୍କର ନିରୋଗ କାମନା ପାଇଁ ହଉ କି ସଂସାରକୁ ଭୋଗ କରିବା ପାଇଁ ହଉ କିଛି ନା କିଛି ଫଳର ଆଶା ରଖିକି ସେମାନେ ଓଷା ବ୍ରତ କରନ୍ତି କିନ୍ତୁ ସ୍ପିରିଚୁଆଲ ନଲେଜ ପ୍ରତି କୌଣସି ତାଙ୍କର ଜ୍ଞାନ ନଥାଏ ପୁରା ଡିଷ୍ଟ୍ରାକ୍ଟ ଥାନ୍ତି ସେ ସବୁ ପ୍ରତି ସେମାନେ। ତ ସେ ଆଶା ରଖିକି ଯୋଉ କର୍ମ କରନ୍ତି କି ସଂସାରକୁ ଭୋଗ କରିବା ପାଇଁ କି ହଉ କି ସ୍ଵର୍ଗ ପ୍ରାପ୍ତି କରିବା ପାଇଁ ହଉ ତ ସେମାନଙ୍କର କର୍ମକାଣ୍ଡ ମେଣ୍ଟାଲିଟି ଥାଏ। ହେଲେ ସେମାନେ ଏଇଟା ବୁଝିପାରନ୍ତିନି କି ଯଦି ଆମେ ସ୍ଵର୍ଗ ପ୍ରାପ୍ତି କରୁଛେ ତ ସ୍ଵର୍ଗରେ ବି ଆମେ କି ସେଫ୍ ନଥାନ୍ତି କାରଣ ସ୍ଵର୍ଗରେ ବି କେବେ କେବେ ଅସୁର ମାନେ ଆସିକି ଆଟାକ୍ କରନ୍ତି ତ ସ୍ଵର୍ଗରେ ଯୋଉ ଦେବଗଣ ମାନେ ଥାଆନ୍ତି କି ଇନ୍ଦ୍ରଦେବ ବରୁଣ ଦେବ ସୂର୍ଯ୍ୟଦେବ ତ ସେମାନେ କଣ କରନ୍ତି ସ୍ଵର୍ଗ ଛାଡିକି ପଳାୟନ କରନ୍ତି ତ ସେମାନଙ୍କର ସେଠି ମଧ୍ୟ ସ୍ଥିରତା ନାହିଁ। ତ ଏଠି ଯୋଉ ଲୋକମାନେ ସ୍ଵର୍ଗ ପ୍ରାପ୍ତି ହିସାବରେ ଯାହାବି କରୁଛନ୍ତି ତ ତାଙ୍କର ସେଇଟା ଲସ୍ ହିଁ ହେଲା। କାରଣ ସେମାନେ ବୁଝି ହିଁ ନାହାନ୍ତି ମର୍ମକୁ କି ଆମେ ସ୍ଵର୍ଗ ପ୍ରାପ୍ତି କଲେ କଣ ହବ। ତ ବେଦ ଉପନିଦେଶରେ ଯୋଉ ଲେଖା ହେଇଛି ତାର ମର୍ମକୁ ନ ବୁଝିକି ସେମାନେ ସେଟାକୁ ଫଲୋ କରୁଛନ୍ତି। ତ ଆମେ ଶୁଣିଥିବା ଯୋଉମାନେ ବେଦ ପାଠ କରନ୍ତି ଗୋଟେ ବେଦ ପଢିଥିଲେ ଏକ ବେଦୀ କୁହାଯାଏ କି ଦୁଇ ବେଦ ପଢିଥିଲେ ଦୁଇ ବେଦୀ କି ଚାରୋଟି ବେଦ ପଢିଥିଲେ ଚତୁର୍ବେଦୀ କୁହାଯାଏ ତ ସେମାନେ ସ୍ଵର୍ଗକୁ ଯିବା ପାଇଁ ହିଁ ସେ ସବୁ କରନ୍ତି। ତ ସେ ସବୁ ସ୍ଵର୍ଗ ପ୍ରାପ୍ତି ହେଲେ ସେମାନେ କଣ ଭାବନ୍ତି କି ଆମେ ଯଦି ସ୍ଵର୍ଗ ପ୍ରାପ୍ତି କରୁଛୁ ସେଠି ଆମେ ସୋମରସ ପାନ କରିବୁ ସୋମରସ କଣ ନା ସୋମରସ କାଇଣ୍ଡ ଅଫ୍ ଲିକର ଥାଏ। ଯାହାକି ବେଶୀ ସାଇଡ ଇଫେକ୍ଟ ସେଥିରେ ନଥାଏ କିନ୍ତୁ ସେଇଟା ବହୁତ ଲଙ୍ଗ ଟାଇମ ପର୍ଯ୍ୟନ୍ତ ସଷ୍ଟେନ କରେ। ତ ସେଇଟା ସେମାନେ ଜାଣିବା ଦରକାର କି ଯଦି ଯୋଉ ସ୍ଵର୍ଗ ମର୍ତ୍ୟ ନର୍କ ଏସବୁ ଭୌତିକ ଜଗତରେ ହିଁ ଅନ୍ତର୍ଭୁକ୍ତ ଥାଏ। ତ ଜରୁରୀ ନୁହେଁ ଆମେ ଖାଲି ଯଜ୍ଞ କରିକି କି ବ୍ରତ କରିକି ସ୍ଵର୍ଗ ସୁଖ ଲାଭ କରିପାରିବା ଏଇ ଭୌତିକ ଜଗତରେ ମଧ୍ୟ ସ୍ଵର୍ଗ ସୁଖ ଲାଭ କରିହବ। କିପରି ନା ଯେମିତି କିି ଆମେ ଏଇନା ଚାହୁଁଛେ କି ମାନେ ଚାହୁଁନି ମାନେ ଆମକୁ ସପୋଜ କିଏ ଦରକାରଠୁ ଅଧିକା ଭଲ ପାଇଲା କି ପ୍ରାୟୋରିଟି ଦେଲା କି ଆମ କଥାକୁ କିଏ ଧ୍ୟାନ ସେ ଶୁଣିଲା ତ ଆମକୁ କଣ ଖୁସି ଲାଗେ ତ ସେଇଟା ଆମକୁ ସ୍ଵର୍ଗ ସୁଖ ହିଁ ଫିଲ୍ ହୁଏ ମାନେ ଆମକୁ ସ୍ଵର୍ଗ ସୁଖ ଭଳି ଲାଗେ। ତ ସେଠି ଜରୁରୀ ନଥାଏ କି ଆମେ କୌଣସି ଦାନ ଧର୍ମ କରିକି ସ୍ଵର୍ଗ ସୁଖ ହିଁ ଲାଭ କରିପାରିବା ସ୍ଵର୍ଗ ସୁଖ ଲାଭ କରିବା ଦ୍ଵାରା କଣ ହୁଏ ନା ସେମାନେ ଭୌତିକ ସଂସାରରେ ହାଇଲି ଏନଜୟମେଣ୍ଟ କୁ ମାନେ କରିପାରନ୍ତି ହାଇଲି ଏନଜୟମେଣ୍ଟ କଣ ନା ସପୋଜ ଆମକୁ ଭଲ ଫ୍ୟାମିଲି ମିଳିଲା କି ଭଲ ଏଜୁକେସନ ମିଳିଲା ଲଗ୍ଜରିୟସ୍ ଲାଇଫ ଆମେ ବଞ୍ଚିଲେ ସେଇ ସବୁକୁ କୁହାଯାଏ କିନ୍ତୁ ବୁଦ୍ଧିମାନ ଲୋକମାନେ କଣ କରନ୍ତି ନା ସେମାନେ ବେଦ ପାଠକୁ ନ କରିକି ମାନେ ହାଇଲି ଏନଜୟମେଣ୍ଟ ନ କରିବା ପାଇଁ ଚାହାନ୍ତିନି ତ ସେମାନେ କଣ ଚାହାନ୍ତି କି ଭଗବାନଙ୍କ ସହିତ ଆମେ କିପରି କନେକ୍ଟ ହେଇପାରିବୁ। ତ ସେମାନେ କୃଷ୍ଣଙ୍କ ପ୍ରତି କନେକ୍ଟ କେମିତି ହବୁ ସେ ଚିନ୍ତା କରନ୍ତି। ତ ସେମାନେ ଜାଣନ୍ତି କି ଯୋଉ ପାପ ଆମର ଯୋଉ ଅଛି ନା ପାପ ପୁଣ୍ୟ ଅଛି ଆଉ ଭକ୍ତି ତ ଏଇ ପାପ ପୁଣ୍ୟ ତିନିଟା ଜିନିଷ ଯୋଉ ଅଛି ପାପ ଟା କଣ ନା ଆମେ ପାପ ହେଲା ଯୋଉ ଚାରୋଟି ପ୍ରିନ୍ସିପଲ ଅଛି ଫୋର ରେଗୁଲେଟିଭ ପ୍ରିନ୍ସିପଲ ସେ ସବୁରେ ଆମର ପାପ କର୍ମ ଯାଉଛି। ତ ପାପ କର୍ମ କରିବା ଦ୍ଵାରା କଣ ନର୍କ ଯନ୍ତ୍ରଣା ଆମକୁ ଭୋଗ କରିବା ପାଇଁ ପଡେ। ପୁଣ୍ୟକର୍ମ କଣ ଦାନ ଧର୍ମ ଯଜ୍ଞ ଏସବୁ କରିବା ପୁଣ୍ୟକର୍ମ ପୁଣ୍ୟକର୍ମ କଲେ କଣ ହବ ସ୍ଵର୍ଗ ପ୍ରାପ୍ତି ହବ। ଯାହାକି ଭୌତିକ ଜଗତରେ ହିଁ ସୀମିତ ଥାଏ। କିନ୍ତୁ ଭକ୍ତି ଟା ସେଠି କଣ ଥାଏ ଭକ୍ତି ହେଲା ମାନେ ସମ୍ପୂର୍ଣ୍ଣ ଏ ଦୁନିଆ ବାହାରେ ଥାଏ। ଭକ୍ତ ଭକ୍ତି ଆଉ ଭଗବାନ ଏମାନେ ପୁରା ଦୁନିଆ ବାହାରେ ଥାନ୍ତି ଆଙ୍କର ପାପ ପୁଣ୍ୟ ସହିତ କୌଣସି ଲିଙ୍କ ନଥାଏ ତ ଆମେ ଯୋଉ ଭକ୍ତି କରୁଛେ ହରିନାମ କରୁଛେ ଏ ଭୌତିକ ଜଗତରୁ ମୁକ୍ତି ପାଇବା ପାଇଁ ହିଁ କରୁଛେ କିନ୍ତୁ ସେମାନେ ବୁଝନ୍ତିନି ଯୋଉମାନେ ବୁଦ୍ଧିହୀନ ଲୋକ କି ପୁଣ୍ୟ ଯଦି ସରିଯାଉଛି ଆମକୁ ପୁଣି ଯଦି ସ୍ଵର୍ଗ ପ୍ରାପ୍ତି ହେଲେ ପୁଣ୍ୟ ସରିଗଲେ ପୁଣି ଆମକୁ ତଳକୁ ଆସିବା ପାଇଁ ପଡେ କି ପାପ ସରିଗଲେ ପୁଣି ଆସିବା ପାଇଁ ପଡେ କିନ୍ତୁ ଯୋଉଟା କି ତାଙ୍କର ମାନେ ଆକାଉଣ୍ଟ ଭଳି ଯୋଉ ଥାଏ ସେଟା ଭରେ ବି ଆଉ ସରେ ବି କିନ୍ତୁ ଭକ୍ତି ଟା କଣ ଥାଏ ସେଟା ଆମର ପରମାନେଣ୍ଟ ଆକାଉଣ୍ଟ ଭଳି ଥାଏ। ସେଠି ସରେ ନା ମାନେ ଯଦି ଜଣେ ଭକ୍ତି କଲା ସପୋଜ ଆମେ ଏଇ ଜନ୍ମରେ ଭକ୍ତି କରିକି 10% କରିଛେ ନେକ୍ସଟ ଆମେ 20% ତାପରେ ଆମେ 30% କଲେ ତ 100% ହେଲେ ଭଗବତ ଧାମ ପ୍ରାପ୍ତ ହବା ସେମିତି ପ୍ରଭୁପଦ ଏଠି ଭାବାର୍ଥରେ କହୁଛନ୍ତି ଯୋଉମାନେ ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି ସେମାନେ କର୍ମକାଣ୍ଡ ପ୍ରତି କେବେ ଆସକ୍ତି ହୋଇନଥାନ୍ତି। ତ ଭକ୍ତି ଜୀବନରେ ଆମେ କେମିତି କର୍ମକାଣ୍ଡ ପ୍ରତି ଆସକ୍ତି ହଉ କି ଭକ୍ତି ଜୀବନରେ ଆମେ ସପୋଜ ଆମେ ହରିନାମ କରୁଛେ କି ସେବା କରୁଛେ ତ ଆମେ ଆଶା ରଖିକି କରୁଛେ କି ମୁଁ ଭକ୍ତି କରୁଛି ମୋ ମନ ଟା ସବୁବେଳେ ଶାନ୍ତ ମାନେ କାମ ହେଇକି ରହିବ କି ମତେ ଭଲ ପାଠ ପଢିବାର ଅଛି କି ମତେ ଭଲ ରେଜଲ୍ଟ ମିଳିବ ଭଲ ଜବ ମିଳିବ ତ ଆମେ ସେଠି କଣ ଫଳର ଆଶା ରଖିକି ଭକ୍ତି କରୁଛେ ତ ସେମିତି ଯଦି ଆମେ ଭକ୍ତି କରିବା ସେଠି ଆମର କର୍ମକାଣ୍ଡ ମେଣ୍ଟାଲିଟି ଆସିଗଲା
ତ ଭକ୍ତି ଜୀବନଟା କଣ ଥାଏ ନା ଟେଷ୍ଟ ଥାଏ। ଟେଷ୍ଟ ଭିତରେ କଣ ଭଗବାନ ଭକ୍ତି ଜୀବନରେ ସେମାନଙ୍କର ଭଗବାନ ଟେଷ୍ଟ ନିଅନ୍ତି ଭକ୍ତଙ୍କର କି ଆମେ ସପୋଜ ଆମେ କଣ ନା ଯେମିତି ଆମେ ଏକ୍ସାମ ଦେଲେ ଆମକୁ ରେଜଲ୍ଟ ମିଳେ କିନ୍ତୁ ଆମେ ଏକ୍ସାମ ନ ଦେଇକି ଯଦି ଆମେ ରେଜଲ୍ଟର ଆଶା ରଖୁଛେ ତାହେଲେ ସେଇଟା କର୍ମକାଣ୍ଡ ମେଣ୍ଟାଲିଟି ହେଇଗଲା। ଯେମିତି କିି ଭଗବାନଙ୍କୁ ପ୍ରାପ୍ତ ଆମେ ଚାହୁଁଛେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କଣ ନା ଭଗବାନଙ୍କ ସେବା ପ୍ରାପ୍ତ କରିବା କୃଷ୍ଣ ପ୍ରେମ ପ୍ରାପ୍ତ କରିବା ସେବା ଭଗବାନଙ୍କ ସେବା କରିବାକୁ ଚାହିଁବା। ତ ଯଦି ସେଠି ଆମ ପାଖରେ ବହୁତ ଅବଷ୍ଟାକଲସ ବି ଆସିବ ତ ଯେମିତିକି ଆମେ ଏକ୍ସାମ ଦବା ପୂର୍ବରୁ ଆମକୁ ବହୁତ ସାରା ପ୍ରିପେୟାର ହବା ପାଇଁ ପଡିଥାଏ ସିଲାବସ ସାରିବା ପାଇଁ ପଡିଥାଏ ଠିକ ସେମିତି ଆମେ ଯେତେବେଳେ ଭକ୍ତି କରୁଛେ ତାପରେ ଆମେ ସବୁ ପଢି ସାରିଲା ପରେ ଆମେ ଫାଇନାଲ ଏକ୍ସାମ ଦଉ ଠିକ ସେମିତି ଆମେ ଯଦି ଭକ୍ତି କରୁଛେ ଆମର ଗୋଲ କଣ ଥାଏ କି ଆମକୁ କୃଷ୍ଣଙ୍କର ସେବା ପ୍ରାପ୍ତ ହବ କୃଷ୍ଣଙ୍କର ପ୍ରେମ ପ୍ରାପ୍ତ ହବ ତ ସେଠି ଆମେ କୌଣସି ଆଶା ନ ରଖି ଭଗବାନଙ୍କୁ ମାନେ ଆମ ଶୁଦ୍ଧ ମନରେ ଯେହେତୁ ଆମକୁ ଫୋର ପ୍ରିନ୍ସିପଲ ରେଗୁଲେଟିଭରେ ଆମେ ରହିକି ଭକ୍ତି କରୁଛେ ତ ସେଠି ଆମର ପାପ ହବାର ନାହିଁ ଶୁଦ୍ଧ ଚେତନା ଆମର ରହିଲା ତ ସେଠି ଶୁଦ୍ଧ ଭାବରେ ଆମେ ଯଦି ଭଗବାନଙ୍କ ସେବା ପ୍ରାପ୍ତ ପାଇଁ ଭକ୍ତି କରୁଛେ ସେଠି ଆମର କର୍ମକାଣ୍ଡ ମେଣ୍ଟାଲିଟି ରହିବନି ଫଳର ଆଶା ନ ରଖିକି ଆମକୁ ଭକ୍ତି କରିବାର ଅଛି। ତ ଏଠି ମୁଁ ପ୍ରପାତଙ୍କର ଗୋଟେ ସେୟାର କରିବି ଯେତେବେଳେ ପ୍ରପାତ ବିଦେଶରେ ଥିଲେ ସେତେବେଳେ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ କରାଯାଇଥିଲା କି ଏଠି ଆମେ ସୋସାଇଟି ପାଇଁ କଣ କରୁଛନ୍ତି ମାନେ ଆମର କଣ୍ଟ୍ରିବ୍ୟୁସନ ତାଙ୍କର ସେଠି କଣ ରହୁଛି ଯୋଉ ଏଠି ଆମର ସୋସାଇଟିରେ ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ କି ବେସିକ ନେସେସିଟି ବି ତାଙ୍କୁ ମିଳୁନି ସେମାନେ ଭୋକ ଉପାସରେ ଅଛନ୍ତି ତ ତାଙ୍କୁ କଣ ସେବା ମିଳୁଛି ସେଠି ତ ପ୍ରପା ସେଠି କହୁଛନ୍ତି वी आर प्रोଭାଇଡିଂ ଦ ବେଷ୍ଟ କ୍ଲାସ ଅଫ ମେନ୍ ମାନେ ଏଠି ସମାଜରେ ଯୋଉମାନଙ୍କ ଭିତରେ ଆମର ଇନଇକ୍ୱାଲିଟି ରହୁଛି ଇନଇକ୍ୱାଲିଟି ମାନେ କଣ ମାନେ ଇକ୍ୱାଲିଟି ନାହିଁ ସମାଜରେ ମାନେ ଇକ୍ୱାଲିଟି ନାହିଁ ମାନେ ସପୋଜ ଫିନାନ୍ସିଆଲି ହଉ କି ସୋସିଆଲି ହଉ ୟା ଫିର ଏଜୁକେସନ ଉପରେ ହଉ କି ଧନୀ ଗରିବ କଳା ଗୋରା ଏଇ ସବୁ ଯୋଉ ଯାହାର ରହିଲା ସେଇ ସବୁର ଆଧାର ରହୁଛି କର୍ମ ତ କର୍ମ ଏସବୁ ମାନେ ପାପ ପୁଣ୍ୟ ଦେଖିକି ଯୋଉ କର୍ମଟା କରାଯାଏ ତ ଯେମିତିକି ମୁଁ କହିଲି ପାପ କାମ କଲେ ଆମକୁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡେ ପୁଣ୍ୟ କାମ କଲେ ଆମକୁ ହାଇଲି ଏନଜୟମେଣ୍ଟ ମିଳିବ ତ ଏଠି ଭଗବାନ ଭକ୍ତଙ୍କ ପାଇଁ ଯୋଉଟା ରହୁଛି କି ଆମେ ଏଇଠି ପାପ ପୁଣ୍ୟ ସହିତ ତ ଆମର କୌଣସି ସମ୍ପର୍କ ନଥାଏ ତ ଆମେ ଏଇଠି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବା ପାଇଁ ହିଁ ଭକ୍ତ ମାନେ ହରିନାମ କରନ୍ତି କି ଭଗବାନଙ୍କ ସେବା କରନ୍ତି ତ ଯେହେତୁ ଆମେ ଫୋର ପ୍ରିନ୍ସିପାଲ ରେଗୁଲେଟିଭରେ ରହୁଛେ ତ ସେଠି ସେମିତି ରହିବା ଦ୍ଵାରା କଣ ହୁଏ ଆମର ଚରିତ୍ର ଶୁଦ୍ଧ ହୁଏ ମାନସିକତା ଶୁଦ୍ଧ ହୁଏ ତ ଶୁଦ୍ଧ ହରିନାମ କରିକି ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା କି ଭଗବାନଙ୍କ ସେବା ପ୍ରାପ୍ତ ହେଇପାରିବା। ହରେ କୃଷ୍ଣ ଏତିକି ମୁଁ ବିରାମ ଦଉଛି। वंशा कल्पतरुर्कृपा सिन्धुभ्यो पतितानं पावनेभ्यो वैष्णवेभ्यो नमो नमः अनंत कोटि वैष्णव वृंद की जय जगत गुरु श्रील प्रभुपाद की जय हरे कृष्ण। हरे कृष्ण। କାହାର କିଛି ପ୍ରଶ୍ନ ଅଛି ଭଗବତ ଗୀତା 2.42 ଆଉ 43 ର ଭାବାର୍ଥରେ ବୁଝେଇକି କହିଲେ କାହାର କିଛି ପ୍ରଶ୍ନ ଅଛି? ଉତ୍ତମ ପ୍ରଭୁ ଲେଟ ରେ ଜଏନ କଲ। हरे कृष्ण प्रभु। ହରେ କୃଷ୍ଣ। ऐसे प्रश्न नहीं प्रभु। ଓକେ ତାହେଲେ ତୁମେ କୁହ କି ଯେମିତି ଏଇ ଶ୍ଲୋକର ଭାବାର୍ଥ ଅନୁସାରେ ଭଗବାନ ଅର୍ଜୁନଙ୍କୁ ମନା କରୁଛନ୍ତି ଏ ଯୋଉ ବେଦ ଶାସ୍ତ୍ର ଉପନିଷଦରେ ବିଭିନ୍ନ କର୍ମକାଣ୍ଡର ବିଧି ଦିଆ ହେଇଛି ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ତ ଭକ୍ତି ଜୀବନରେ ଆମେ ଭକ୍ତି କରିବା ପାଇଁ ଆସିଛନ୍ତି ଶୁଦ୍ଧ ଭକ୍ତି ମାର୍ଗରେ ଅଛନ୍ତି ତ ଆମେ କେମିତି କର୍ମକାଣ୍ଡର ମେଣ୍ଟାଲିଟିକୁ ଧାରଣ କରନ୍ତି? ଆଜ୍ଞା ମୁଁ କହେ ମାନେ ପ୍ରଭୁ जी ଯୋଉ କର୍ମ ବି କରିବା ଭଗବାନଙ୍କ ପ୍ରୀତି ନିମନ୍ତେ କରିବା ତାଙ୍କର ତାଙ୍କର ସେବା କରିକି ସେ ସେବା କରୁ ଲକ୍ଷ୍ୟ ରଖିକି ସେଇ କର୍ମ କରିବା ସେଇ କାର୍ଯ୍ୟ କରିବା ତାହେଲେ ସେଟା ଯାଇ ଆମେ କରିବା ସେ ଦରକାର କିନ୍ତୁ ଆମେ କଣ କରନ୍ତିନି ତାପରେ ମେଟେରିଆଲ ମେଣ୍ଟାଲିଟି କଣ ଥାଏ କର୍ମକାଣ୍ଡ ମେଣ୍ଟାଲିଟି କଣ ଥାଏ ଉଦାହରଣ ଦେଲେ। ଯେମିତି କି ଆମେ କିଛି ଗୋଟେ କର୍ମ କଲେ ଖାଲି ସେ ଭୌତିକ ଆସକ୍ତି ପାଇଁ ଆମେ କରିବା ଆମେ ଯୋଉ ଡ୍ୟୁଟି ଟା କରିଛେ ଧରନ୍ତୁ ମୁଁ ଗୋଟେ ଜବ୍ କରୁଛି ସେ ଜବ୍ ଟା ଯଦି ଆମର ଲକ୍ଷ୍ୟ ଯଦି ଆମର ଏ ଖାଲି ଅଲଗା ଜିନିଷରେ ଲଗେଇବା ଖାଇବା ପିଇବା ଏଥିରେ ଲଗେଇବା ଘର ତିଆରି କରିବା ଏଇ ସବୁ ଜିନିଷ ଲକ୍ଷ୍ୟ ନେଇକି ପରିବାର ପୋଷଣ ଲକ୍ଷ୍ୟ ନେଇକି ଯଦି କରିବା ସେଇଟା ଭୁଲ ଲାଗୁଛି ତାକୁ ଆମେ ଅଲଟରନେଟିଭ ଭଗବାନଙ୍କ ଲକ୍ଷ୍ୟ ନେଇକି ତାଙ୍କ ସେବା ସେଇଟା ସେଇ ଯୋଉ ଆମ କର୍ମଟାକୁ ଲଗେଇବା ତାହେଲେ ଯାଇ ସେଇଟା ଉପଯୁକ୍ତ କର୍ମ ହେବ।
बहुत सुंदर पॉइंट कहल। जस्ट मु 2-3 मिनिट समराइज कर दूची तापर आम चतुर्मास्या व्रत विषय श्रवण करवा। जमती ओडिया रे कहती महाकाल फल ऊपर केते सुंदर दिखा जाए किंतु भितर पूरा कला अंगार भाया दिखाई था कि देखी महाकाल फल अन्य मत देखीच। ନାଇଁ ପିଉନି। ଆପଣ ଦେଖିଛନ୍ତି ଦେଖିଛନ୍ତି ନାଇଁ ଦେଖିନି। ଶୁଣି ଥାଇପାରନ୍ତି। ତ ପ୍ରଭୁପାଦ କୁହନ୍ତି କେତେଟା ଫୁଲ ଅଛି ଆଉ କେତେଟା ଫଳ ଅଛି। ମୋ ଭଏସ କ୍ଲିୟର ଅଛି ନା? ଏ ଅନମ୍ୟୁଟ ଆ- କରି କହିବ। ଆଜ୍ଞା ଠିକ ଅଛି। ଓକେ। ପ୍ରଭୁପାଦ କହୁଛନ୍ତି କେତେ ପ୍ରକାର ଫୁଲ ଅଛି ଆଉ ଫଳ ଅଛି ଯୋଉଟା ସୁନ୍ଦର ଦେଖାଯାଏ କିନ୍ତୁ ବିଷାକ୍ତ। ସୁନ୍ଦର ଦେଖାଯାଏ କିନ୍ତୁ ବିଷାକ୍ତ ଥାଏ। ତ ସେଇଥିପାଇଁ ପ୍ରଭୁପାଦ ଏଇ ଶ୍ଲୋକର ଭାବାର୍ଥରେ କ୍ଲିୟର କଟ୍ କହୁଛନ୍ତି। ତାପରେ ଅର୍ଜୁନଙ୍କୁ ଭଗବାନ ମଧ୍ୟ କହୁଛନ୍ତି କଣ କହୁଛନ୍ତି ଆମେ ଟିକେ ବସ ମାତାଜୀ ବହୁତ ସୁନ୍ଦର ଭାବରେ କହିଲେ ପୁରା ଏକ୍ଜାକ୍ଟଲି ସେମ ଜିନିଷ। ମୁଁ ଖାଲି ଜଷ୍ଟ ତାକୁ ସମରାଇଜ କରିଦଉଛି। ତ ଏଠି କହୁଛନ୍ତି ଅର୍ଜୁନଙ୍କୁ କି ତୁମେ ଅର୍ଜୁନ ପୂର୍ବରୁ ଭଗବାନ କହିଲେ ନା ତୁମେ ଯଦି ଯୁଦ୍ଧ କରିବ ସ୍ୱର୍ଗ ଯିବ। ଓକେ ଇଏ କରିଦଉଛି। କଣ କହିଲେ ଯଦି ତୁମେ ଯୁଦ୍ଧ କରିବ ତାହେଲେ ସ୍ୱର୍ଗ ଇତ୍ୟାଦି ପ୍ରାପ୍ତ ହବ। ଆଉ ନଚେତ ଯଦି ଯୁଦ୍ଧରେ ହାରିଯିବ ବି ସରି ଯୁଦ୍ଧରେ ମୃତ୍ୟୁବରଣ କରିବ ସ୍ୱର୍ଗ ପ୍ରାପ୍ତ ହବ। ଯଦି ଜିତିଯିବ ତାହେଲେ ଶଶାଘର ଧାରାର ତୁମେ ସାମ୍ରାଜ୍ୟର ଅଧିକାରୀ ହବ। ତ କାହା ମନରେ ପ୍ରଶ୍ନ ଆସିପାରେ କି ସ୍ୱର୍ଗ ସୁଖ ଅଛି। ତା ବିଷୟରେ ଭଗବାନ ଏଠି କହୁଛନ୍ତି କଣ ହେଭେନଲି ପ୍ଲେଜର। ତ ଭଗବାନ ଅର୍ଜୁନଙ୍କୁ ମନା କରୁଛନ୍ତି ତୁମେ ସେ ଆଡକୁ ନିଅ ନା ମନ। ପୁଷ୍ପିତାମ ବାଚମ ମାନେ ଏଇ ସବୁ ଜିନିଷ ଭଲ ଭଲ କଥା ବେଦରେ କୁହା ହଉଛି। ଭଲ କଥା କଣ ମାନେ ଯୋଉଟା ଆମକୁ ଆକର୍ଷିତ କରୁଛି। म्यूट कर दियो ये अनम्यूट ଅଛି ତାର ହଁ ଏ ଆମକୁ ଆକର୍ଷିତ କରୁଛି କିନ୍ତୁ ବାସ୍ତବରେ ଆମକୁ ଉତ୍ତମ ଫଳ ଦବନି। ସେଥିପାଇଁ ଭଗବାନ କହୁଛନ୍ତି ଅବିପଶ୍ଚିତ। ଅବିପଶ୍ଚିତ ମାନେ କଣ ଯାହାର ବୁଦ୍ଧି ନାହିଁ ଯାହାର ଡିସ୍କ୍ରିମିନେସନ ପାୱାର ନାହିଁ ଅବିପଶ୍ଚିତ କୁହାଯାଏ। ତ ସେଥିପାଇଁ ସେଇ ଲୋକମାନେ ହିଁ କର୍ମକାଣ୍ଡ କର୍ମକାଣ୍ଡ ମାନେ କଣ ଏଇ କର୍ମ କଲେ ଏଇଟା ମିଳିବ ସେଇ କର୍ମ କଲେ ସେଟା ମିଳିବ। ତ ଏଇ ସବୁ କଥା ସେମାନେ ଚିନ୍ତା କରନ୍ତି। ସେମାନେ ଭକ୍ତିରେ ବି ଦେଖନ୍ତି। ସେମାନେ ଭଗବାନଙ୍କ ସହିତ ବିଜନେସ ଟ୍ରାଞ୍ଜାକ୍ସନ ବି କରନ୍ତି ଏମିତି ହେଲା। ସେଥିପାଇଁ ଯେକୌଣସି ବ୍ୟକ୍ତି ବିଶେଷଙ୍କୁ ଏଇ ଯୋଉ କୁହାଯାଏ କାମ ସେନ୍ସୁଆଲ ପ୍ଲେଜର ତ ସମସ୍ତେ ଆଶା କରନ୍ତି ସ୍ୱର୍ଗରେ ଏମିତି କହିଲେ ପ୍ରପାତ ଲେଖୁଛନ୍ତି ସ୍ୱର୍ଗରେ ବିଭିନ୍ନ ପ୍ରକାରର ସୁଖ ସୁବିଧା ଅଛି ଅପୁଲେନ୍ସ ଅଛି ଐଶ୍ୱର୍ଯ୍ୟ ଅଛି ଯାହାକୁ ଶରୀର ଏବଂ ମନର ସୁଖ ପାଇଁ ଭୋଗ କରିପାରିବ। କାମ ତ କାମ ପରେ କଣ ଚାହାନ୍ତି ସେମାନେ ଜନ୍ମ କର୍ମ ଫଳ ପ୍ରଦାନ ତ କାମକୁ ପୂର୍ତ୍ତି କରିବେ ତା ସାଙ୍ଗରେ ହେଭେନଲି ବାର୍ଥ ମିଳିବ। ତାପରେ ସେମାନେ କଣ ଜନ୍ମ କର୍ମ ଫଳ ପ୍ରଦାନ ପୁଣି ଭଲ ଘରେ ଜନ୍ମ ହେବେ ଯୋଉଠି ପୁଣି ସେମାନେ ଏଞ୍ଜୟ କରିବେ ହେଲା। ତେଣୁ ସେଥିପାଇଁ ୟା ପାଇଁ କଣ ଦରକାର ଅଛି କ୍ରିୟା ବିଶେଷ ବହୁଳା ଅର୍ଥାତ ବିଭିନ୍ନ ଯଜ୍ଞ ଇତ୍ୟାଦି ଯୁଧିଷ୍ଠମ ଯଜ୍ଞ ଇତ୍ୟାଦି ବିଭିନ୍ନ କରିବେ କ୍ରିୟା ବିଶେଷ ବହୁଳା କଣ ପାଇଁ କୋଉ ଲକ୍ଷ୍ୟ ରଖିକି କି ଭୋଗ ଐଶ୍ୱର୍ଯ୍ୟ ଗତି ପ୍ରତି ଭୋଗ ଆଉ ଐଶ୍ୱର୍ଯ୍ୟ ଭୋଗ ମାନେ ବହୁତ କିଛି ସଂସାରକୁ ସେ ଭୋଗ କରିବ ଐଶ୍ୱର୍ଯ୍ୟ ମାନେ ତା ପାଖରେ ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ଥିବ ତ ଭୋଗ ଐଶ୍ୱର୍ଯ୍ୟକୁ ସେ ପ୍ରକାର କିନ୍ତୁ ଏଠି ପ୍ରପାତ ଗୋଟେ ଭାବାର୍ଥରେ ଗୋଟେ ଜିନିଷ ବହୁତ ଏନଫୋର୍ସ କରୁଛନ୍ତି କଣ କାମାତ୍ମନ କାମାତ୍ମନ ମାନେ କଣ ଯୋଉ କାମନା ଅଛି ହେଲା କି ଯୋଉଟା ସେନ୍ସୁଆଲ ଡିଜାୟାର ଲଷ୍ଟ ତ ୟାକୁ ସେ ଆତ୍ମା ବୋଲି ଭାବିଥିବ ତାକୁ ଅଲଗା କିଛି ଦେଖାଯିବନି। ସେ ଭାବିବ କି ଏଇଟା ହିଁ ମୋ ଜୀବନର ସର୍ବସ୍ୱ ମନ ଏବଂ ଇନ୍ଦ୍ରିୟକୁ ତୃପ୍ତି କରିବା ଏଇଟା ହିଁ ମୋ ଜୀବନର ସର୍ବସ୍ୱ। ସେଥିପାଇଁ ପ୍ରପାତ ଭାବାର୍ଥରେ ଲିଙ୍କ କରି କହୁଛନ୍ତି ତ ଭକ୍ତି ଯୋଗ ଆରମ୍ଭ ହବ ତା ପୂର୍ବରୁ ଜ୍ଞାନ କାଣ୍ଡ କହିବେ ତା ପୂର୍ବରୁ ଏଇଟା କର୍ମ କାଣ୍ଡ କହୁଛନ୍ତି। ୟା ପୂର୍ବରୁ ଭକ୍ତି ଯୋଗ ଶ୍ଲୋକ ବି କହିଲେ ଆଉ ଭକ୍ତି ଟା ନଷ୍ଟ ହୁଏନି। ବିଭିନ୍ନ ଯୋଉ ଯୋଗର ମାଧ୍ୟମ ଅଛି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯୋଗ ତଥା ନଷ୍ଟ ହୁଏନି। କିନ୍ତୁ ତାପରେ ଭଗବାନ କଣ କହୁଛନ୍ତି କର୍ମକାଣ୍ଡରେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି। କାଣ୍ଡ ବିଷୟରେ ଭଗବାନ ଏବେ କହୁଛନ୍ତି ସେଥିପାଇଁ ଅର୍ଜୁନଙ୍କୁ ଏଠି ଭଗବାନ କହୁଛନ୍ତି କି ତମେ ୟା ପ୍ରତି ବେଶୀ ଆସକ୍ତ ହୁଅନି। ସେଥିପାଇଁ ଆଜିର ସମାଜରେ କେମିତି ଚାଲିଛି ଯେମିତି ଏବେ ଚତୁର୍ମାସ୍ୟା ଆସିଲା ଚତୁର୍ମାସ୍ୟାରେ ଲୋକମାନେ କଣ ଏଇ ଯୋଉ କାଉଡି ବାଲା କଣ କାଉଡି ବାଲା ମାନେ ଯୋଉ କାନ୍ଧରେ କାନ୍ଦିକି ନେଇକି ସବୁ ଯାଆନ୍ତି ହେଲା। କେତେ ସବୁ ଲାଗିବ କି ଏତେ ତପସ୍ୟା କରୁଛନ୍ତି କଷ୍ଟ କରୁଛନ୍ତି ବିଭିନ୍ନ ଜିନିଷ କରୁଛନ୍ତି। ସେଥିପାଇଁ କୁହାଯାଏ ମେଟେରିଆଲିଜିମ୍ ଇନ୍ ଏ ରିଲିଜିୟସ କଷ୍ଟ୍ୟୁମ ମାନେ ଡ୍ରେସ ଭଳିଆ ମେଟେରିଆଲିଜିମ୍ ଇନ୍ ଏ ରିଲିଜିୟସ କଷ୍ଟ୍ୟୁମ ଇଜ ଷ୍ଟିଲ ମେଟେରିଆଲିଜିମ୍ ହେଲା। ମେଟେରିଆଲିଜିମ୍ ମାନେ ଭୌତିକବାଦ ଯେତେ ସୁନ୍ଦର ଭାବରେ ଧାର୍ମିକ ର ପରିଧାନ ଧାର୍ମିକ ବସ୍ତ୍ର ପରିଧାନ କରିଥିଲେ ମଧ୍ୟ ସେଇଟା ଭୌତିକ ଜିନିଷ ହିଁ ସବୁବେଳେ ରହିବ ହେଲା। ମେଟେରିଆଲିଜିମ୍ ଇନ୍ ଏ ରିଲିଜିୟସ କଷ୍ଟ୍ୟୁମ ଇଜ ଷ୍ଟିଲ ମେଟେରିଆଲିଜିମ୍ ତ ସେଥିପାଇଁ ଲୋକମାନେ ଯେତେ ତପସ୍ୟା କରୁଛନ୍ତି ଆଜିର ସମୟରେ
ହେଲା କିମ୍ବା କଷ୍ଟ କରୁଛନ୍ତି ଦାନ ଦକ୍ଷିଣା କରୁଛନ୍ତି କିନ୍ତୁ ଉଦ୍ଦେଶ୍ୟ କଣ ଅଛି ଉଦ୍ଦେଶ୍ୟ କୃଷ୍ଣ ପ୍ରାପ୍ତି କରିବା ନୁହେଁ ଭଗବାନଙ୍କ ପ୍ରତି ଭଲ ପାଇବାକୁ ରିଭାଇଭ କରିବା ସେଇଟା ନୁହେଁ ତ ସେମାନେ ଚାହାନ୍ତି ଏଇ ଦୁନିଆରେ କ୍ଷଣିକ ସୁଖକୁ ପ୍ରାପ୍ତ କରିବା ପାଇଁ ତ ସେଇଥିପାଇଁ ସେମାନେ କାହିଁକି ନା ପ୍ରଭୁପାଦ ଲେଖୁଛନ୍ତି ଭାବାର୍ଥରେ କି ଏ ଦୁନିଆର ସୁଖ ଯୋଉ ଡିଜାୟାର ଅଛି ସେଟା ସବୁବେଳେ ଇନସାଟିଏବଲ ସେଟା ଇନନ୍ୟୁମେରେବଲ ମାନେ ଅସଂଖ୍ୟ ଏବଂ ଅତୃପ୍ତ ସବୁବେଳେ ମାନେ ଆଶା ପାଶ ସତ ସତ କୁହାଯାଏ ଅତୃପ୍ତ ଆଉ ସବୁବେଳେ ଅସଂଖ୍ୟ ଗୋଟେ ଇଚ୍ଛା ପୂରଣ ହେଲା ପରେ ଆଉ ଗୋଟେ ପରେ ଆଉ ଗୋଟେ ବାସ୍ତବ ସୁଖ କେତେବେଳେ ମିଳିବ ଯେତେବେଳେ ଆମେ କୃଷ୍ଣଙ୍କର ସେବାରେ ସଂଲଗ୍ନ ହବ ଗୁରୁଙ୍କର ନିର୍ଦ୍ଦେଶରେ ରହିକି କିନ୍ତୁ ଆଜିର ଯୋଉ ଧାର୍ମିକ ପ୍ରବଚନ ଅଛି ଏପରି ଧାର୍ମିକ ଲୋକଙ୍କର ଯୋଉ ମନୋବୃତ୍ତି ଅଛି ସେଟା କଣ ପାଇଁ ନିଜର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ତ ଇଚ୍ଛା ତ ପୂର୍ତ୍ତି ହୁଏନି କେବେ କେବେ ଇଚ୍ଛା ପୂର୍ତ୍ତି ହେଇଯାଏ କିନ୍ତୁ ହୃଦୟରେ ତାକୁ ସନ୍ତୋଷ ଲାଗେନି sometimes it may satisfy our desire but it never satisfy our heart କାହିଁକି ନା ଯେ ଛୋଟ ପିଲାଙ୍କୁ ସିଏ ଗୋଟେ ଜିନିଷ ପାଇଁ କଣ ଆଗ୍ରହ କରୁଥିବ ତାକୁ ଆପଣ 10-15ଟା କଲରଫୁଲ ଖେଳଣା ଦେଇଦେବେ ସିଏ ଆଉ କ୍ରସ୍ କରିକି ଯାଇପାରିବନି ତ ସେମିତି ଆମେ ଆମର ବାସ୍ତବ ଏମିତି ଗୋଟେ ପିଲାଟେ ଅଛି ସେ ସୁନା ଘଣ୍ଟା ମାଗୁଛି ତାକୁ ଆମେ ପ୍ଲାଷ୍ଟିକ ଘଣ୍ଟା ଦେଇଦବା କହିବା ଏତେ ଟାଇମ ବି ଅଛି କହିଦବା ବିଭିନ୍ନ କଥା ବୁଝେଇକି ତ ନିଶ୍ଚୟ ସେଟା ବି ଟାଇମ ବି ଅଛି କିନ୍ତୁ ପ୍ଲାଷ୍ଟିକ ଘଣ୍ଟା ଆଉ ସୁନା ଘଣ୍ଟାର ଅନ୍ତର ଅଛି ତ ଭଗବାନଙ୍କର ବାସ୍ତବ ଭକ୍ତି ପ୍ରାପ୍ତ କରିବା ପୂର୍ବରୁ ଏଇ ସବୁ ଜିନିଷ ବାଧା ଆସେ ଭକ୍ତି ମାର୍ଗରେ କି ମେଟେରିଆଲ ମେଣ୍ଟାଲିଟିକୁ ଆମେ ଧାରଣ କରିକି ରଖିଥାନ୍ତି ସେଥିପାଇଁ ଗୀତା ଭଗବାନ ଭଗବତ ଗୀତାରେ କେମିତି ମେଟେରିଆଲ ମେଣ୍ଟାଲିଟି ସମସ୍ତେ କହିଲେ ସୁନ୍ଦର ଭାବରେ କି ଆମେ ଭକ୍ତି କରନ୍ତି କିନ୍ତୁ ଇତର ଇଚ୍ଛା ଇତର କାମନା ରଖିଥାନ୍ତି ମୁଁ ଏଇଥିପାଇଁ ମୁକ୍ତି କରିବି ମୁଁ ଏଇଥିପାଇଁ ମୁଁ ନାମ ଜପ କରିବି ଏଇଥିପାଇଁ ମୁଁ ନିଷ୍ଠାପର ଭାବରେ ଇଏ କରିବି କାହିଁକି ନା ଉଦ୍ଦେଶ୍ୟ ହେଲା ଭୌତିକ ଇଚ୍ଛା ଭୌତିକ ପୂର୍ତ୍ତି ଇଚ୍ଛା ପୂର୍ତ୍ତି କରିବା ପାଇଁ ଭଗବାନ ଏଠି ମନା କରୁଛନ୍ତି ଯଦି ଆମେ ଭକ୍ତି କରିବାର ଅଛି ତାହେଲେ ଏଇ ମେଟେରିଆଲ ମୋଟିଭସ ମେଟେରିଆଲ ଇଣ୍ଟେନସନ କୁ ଫାଷ୍ଟ କ୍ଲିୟର କରିବାର ଅଛି ତାପରେ ଆମେ ଶୁଦ୍ଧ ଭକ୍ତିର ମାର୍ଗକୁ ଯିବା ନହେଲେ କଣ ହବ ଧୀରେ ଧୀରେ ଆମେ କେତେ ଦିନ ଭକ୍ତି କରିବା ତାପରେ ଜପ କରିବା ଭଲସେ ଏକାଦଶୀ କରିବା କିନ୍ତୁ ଆମର ଗୋଟେ କିଛି ଗୋଟେ ଇଚ୍ଛା ଥିବ ଯୋଉଟା ଆମେ କାହାକୁ ପ୍ରକାଶ କରିନଥିବା ଆଉ ଯେତେବେଳେ ସେଟା ପୂରଣ ହବନି ତାପରେ ପିଛେ ମୁହୂର୍ତ୍ତେ ଚାଲ ଆମେ ଯୋଉଠି ପଳେଇବା ଆଉ ଇଚ୍ଛା ହବନି ଭକ୍ତି କରିବା ପାଇଁ ତ ସେଇଥିପାଇଁ ଆମକୁ ଏଠି ଶୁଣିବାର ବୁଝିବାର ଅଛି ନା ହେଭେନଲି ଚୈତନ୍ୟ ମହାପ୍ରଭୁ କହିଲେ ନା ଧନଙ୍ଗ ଜନଙ୍ଗ ସୁନ୍ଦରୀ କବିତା ବା ଜଗଦୀଶ କାମେ କୌଣସି ହେଭେନଲି ପ୍ଲେଜର ଦରକାର ନାହିଁ ଭଲ ଜାଗାରେ ଜନ୍ମ ହବା ବି ଦରକାର ନାହିଁ ମମ ଜନ୍ମନି କହୁଛନ୍ତି ମୁଁ ନର୍କରେ ବି ଯାଇପାରିବି କିନ୍ତୁ ଭଗବାନଙ୍କର ସେବା ନିମିତ୍ତ ଭଗବାନଙ୍କର ସ୍ମରଣ ନିମିତ୍ତ ଯାଇପାରିବି କିନ୍ତୁ ଆମେ ଚାହୁଁଛେ କଣ ଭଲ ନାମ ଜପ କରିବା ଭଲ ୟା ପରେ ଭକ୍ତିରେ ଆମେ ଫାସିଲିଟି ଚାହାନ୍ତି ସବୁବେଳେ ଭକ୍ତିର ଆଧାର ଅନ୍ୟକୁ ସେବା କରିବା ଏବଂ ସହନଶୀଳତା ହବା ଦରକାର କିନ୍ତୁ ଆମର ଫାସିଲିଟି ଚାହାନ୍ତି ସେଟା ହିଁ ମେଟେରିଆଲ ମେଣ୍ଟାଲିଟି ଆସେ ଠିକ ଅଛି ମୁଁ ଆଉ ବେଶୀ ଯିବିନି ତ ଆମେ ଏଠି କନକ୍ଲୁଡ କରିବା ଭଗବତ ଗୀତା ଚାପ୍ଟର 2 42 ଆଉ 43 ଶ୍ଲୋକ ସମସ୍ତଙ୍କୁ ପୁନଃ ବିଶେଷ ଧନ୍ୟବାଦ ହରେ କୃଷ୍ଣ ତ ଏବେ ଆମେ ଶ୍ରବଣ କରିବା ଚତୁର୍ମାସ୍ୟା ବ୍ରତର କିଛିଟା ନିୟମ ବିଧି ଆଉ ତାର ମାହାତ୍ମ୍ୟ ହରେ କୃଷ୍ଣ